हेलो फ्रेंड्स, जय जगन्नाथ। केमती अच्छा मु तो भल रही आशा करूँ आपण मैने भी भल रखे। आम आज आसीचु माँ अमृतारंग मंदिर पीठ शक्तिपीठ खोर्धा डिस्ट्रिक्ट रही बहुत प्रख्यात मंदिर और बहुत पुराना मंदिर माँ का मंदिर माँ उग्रतारा मंदिर तंत्रपीठ भी शक्तिपीठ भी जहाँ भी कहीपर चलते देखा आम मंदिर कौन कलु आमती पूजा अर्चना कलु चलते देखा। ମାଙ୍କ ବିଷୟରେ ବହୁତ ଦିନରୁ ଶୁଣି ଆସିଛି ମାଙ୍କର ମହିମା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ମାଙ୍କୁ। ସେଥିପାଇଁ ମୁଁ ବୁଲିବାକୁ ଆସିଲି ଆଉ ପୂଜା କରିବାକୁ ବି ଆସିଲି ମୋ ଝିଅ ପାଇଁ, ଖାଲି ଖାସ୍ କରି ମୋ ଝିଅ ପାଇଁ, କାହିଁକି ନା ତାକୁ ଟିକେ ନଜର ଫଜର ଲାଗିଯାଏ ଜ୍ୱର ଥଣ୍ଡା। ଆଉ ମୁଁ ଶୁଣିଛି ମାଙ୍କର ମାଙ୍କ ପାଖରେ ତାବିଜ ବନାହୁଏ, ତ ସେଠି ବି ସେଥିପାଇଁ ମୁଁ ସେଥିପାଇଁ ମୁଁ ଆସିଛି ମାଙ୍କ ପାଖରେ ଟିକେ ତାବିଜ ବନେଇବି ଆଉ ପୂଜା କରିବି। ତ ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ମାଙ୍କ ବି ଦର୍ଶନ କରୁଛି, ତାଙ୍କର ଆଳତୀ ଚାଲିଛି, ମାଙ୍କର ଆଳତୀ ଚାଲିଛି। ବହୁତ ପ୍ରଖ୍ୟାତ ଦେବି, ଆସିକି ଆପଣ ଦର୍ଶନ ବି କରିପାରିବେ, ମାଙ୍କୁ ଭେଟିପାରିବେ, ଡୋରି ଲାଗିଲେ ହିଁ ଦେଖିପାରିବେ। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।